ଆସନ୍ତା 48 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ ବଙ୍ଗୋପସାଗରରେ ସୃଷ୍ଟି ଘୂର୍ଣ୍ଣିବଳୟ। ଦକ୍ଷିଣ ଉପକୂଳ ଓଡ଼ିଶାରେ 2 ଦିନ ଧରି ପ୍ରବଳ ବର୍ଷା ହୋଇପାରେ। ତ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ଆଉ ଯେଉଁ ଲଘୁଚାପ ତା ଘୂର୍ଣ୍ଣିବଳୟ ପରିଣତ ହୋଇଛି, କେତେଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ଛେଚିପାରେ, ତ ମୁଁ ଆପଣଙ୍କୁ ଡିଟେଲ୍ ଏ ଭିଡ଼ିଓରେ କହିବି। ତ ଚାଲନ୍ତୁ ଡେଲି କରି ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ବହୁତ ତୁରନ୍ତ ପାଆନ୍ତୁ। ପେଟିଏମ୍ କ୍ୟାସ୍ 50 ଟଙ୍କା, ଜଲ୍ଦି କରନ୍ତୁ। ତ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଓଡ଼ିଶା ଉପକୂଳରେ ଏକ ଲାଗି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 48 ଘଣ୍ଟା ମଧ୍ୟରେ ଏହାର ଲଘୁଚାପରେ ପରିଣତ ନେଇପାରେ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ଦକ୍ଷିଣ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ବର୍ଷାର ପରିମାଣ ଅଧିକ ରହିବ, ତେବେ ଚାଷୀଙ୍କ ଲାଗି ଏହି ଲଘୁଚାପ ସେତେଟା ସହାୟକ ନ ହୋଇପାରେ। କାରଣ ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେଲେ ମଧ୍ୟ ଏହା ବଡ଼ ଧରଣର ବର୍ଷା କରାଇବ ନାହିଁ। ତେବେ ଏହି ସମୟରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବଜ୍ରପାତ ସହିତ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। ତ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି ଯେ ଆଜି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ଢେଙ୍କାନାଳ, କେଉଁଝର ଓ ଗଞ୍ଜାମ ଜିଲ୍ଲାରେ 1-2 ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ 2 ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବଜ୍ରପାତ ସହିତ କାଳବୈଶାଖୀ ଜନିତ ବର୍ଷା ହୋଇପାରେ। 19 ଓ 20 ଦିନ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ଦେବଗଡ଼ରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ପାଣିପାଗର ପରିବର୍ତ୍ତନ ଆସିପାରେ। ତ ଆଉ ଥରେ କହି ରଖୁଛି ଆପଣଙ୍କୁ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ଓଡ଼ିଶା ଉପକୂଳ ଲାଗି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଆସନ୍ତା 2 ଦିନ ଧରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ତ ବିଶେଷ କରି ଦକ୍ଷିଣ ଓଡ଼ିଶାର ବର୍ଷା ପରିମାଣ ଅଧିକ ରହିବ, କିନ୍ତୁ ଏହା ଚାଷୀମାନଙ୍କ ପାଇଁ ଏତେ ସହାୟକ ହେବ ନାହିଁ। କାରଣ ଘୂର୍ଣ୍ଣିବଳୟ ଲଘୁଚାପ ପରିଣତ ହେଲେ ମଧ୍ୟ ଏହା ବଡ଼ ଧରଣର ବର୍ଷା କରାଇବା ନାହିଁ। ତ ଯଦି ଭିଡ଼ିଓ ଲାଗିଛି ତାହେଲେ ଲାଇକ୍ କରିଦିଏ, ସେୟାର କରିଦିଏ। ଏହିପରି ଲେଟେଷ୍ଟ ଅପଡ଼େଟ୍ ପାଇବା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ତ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବାକୁ ବିଲକୁଲ ଭୁଲିବେନି। ଜୟ ଜଗନ୍ନାଥ।